ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ମାତ୍ରାରେ ଆପଣମାନେ ଏତେ ଡେରି ହେଲାଣି ତଥାପି ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏଠି ଏକତ୍ର ହେଇକି ସମସ୍ତେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଅନୁରୋଧ କରିବି ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଆଉ ଯେହେତୁ ଏତେ ରାତି ପର୍ଯ୍ୟନ୍ତ ବସିଛନ୍ତି ପୁଣି ଥରେ ମୋ ସହିତ କହିବେ ଜୟ ଜଗନ୍ନାଥ। ଆଚ୍ଛା କେତେ ମା ମାଉସୀ ମାନେ ଅଛନ୍ତି ଟିକେ ଗୁଳଗୁଳି ଶୁଣିପାରିବେ କି? ମୁଁ ଦେଖିପାରୁନି ମା ମାଉସୀ ମାନେ ନାହାନ୍ତି ନା? ପଳେଇଲେଣି ଘରକୁ ଶୋଇବା? ଏଇ ପରା ଏମିତି କହିଦେଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟେ ସମ୍ବଲପୁରୀ ଭଜନ ଗାଇବାକୁ ଯାଉଛି, ଆଶା କରୁଛି ନିହାତି ଭଲ ଲାଗିବ। ଯାହା ବି ତ୍ରୁଟି ରହିବ
ବାଜି ନଥିଲା ସେତେବେଳେ ସେମାନେ ବଜାଉଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରନ୍ତି। ଏଠି ଟିକେ ଖାଲି 2 ମିନିଟ୍ ପାଇଁ ବ୍ରେକ୍ ଦେବା ମ୍ୟୁଜିସିଆନ୍ ଭାଇମାନେ କ'ଣ କହୁଛନ୍ତି? ଆପଣମାନେ ଟିକେ ମ୍ୟୁଜିସିଆନ୍ ହେଇଯିବେ ଖାଲି ତାଳି ଦେବାର ଅଛି ତାର ଆଉ ବେଶୀ କିଛି ନାହିଁ। ଟିକେ 2 ହାତ ସମସ୍ତଙ୍କ ଉପରକୁ ହବ। ଏଇପଟେ ବି ଯୋଉମାନେ ଅଛନ୍ତି ଜମା ଆମେ କେହି ଠକିବାନି। ଆଜି ଏଇ ବର୍ଷ ପାଇଁ ଆମର ଶେଷ ରାତି ଅଲାରନାଥଙ୍କ ପାଖରେ ତ ତାଙ୍କ ପାଇଁ ଆଟଲିଷ୍ଟ ଆମେ ତାଳରେ ତାଳି ଦେଇ ଗୀତଟି ଗାଇବା। ସମସ୍ତଙ୍କ ହାତ ଉପରକୁ ହବ ଆଉ ମୁଁ ବି ଠିଆ ହେଇଯିବି। 1 2 3 4 1 2 3 ସମସ୍ତେ ଟିକେ 1 2 3 4 ଆପଣଙ୍କର ଏଇ ତାଳିଟା କଣ୍ଟିନ୍ୟୁ ହବ ମୁଁ ଗାଇବି ଚଳିବ ତ? हो खाली ଟିକେ କହିଦେବ ମୋତେ ରାଇଟ୍। बड़ा